ଆପଣଙ୍କର ଯଦି ତୁଳା ରାଶି ହୋଇଥାଏ ଏବଂ କୁମ୍ଭ ରାଶି ହୋଇଥାଏ, ତାହେଲେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଭିଡ଼ିଓରେ ଆମେ ଜାଣିବା ତୁଳା ରାଶି ଏବଂ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ସମ୍ପର୍କରେ। ଅର୍ଥାତ୍ ତୁଳା ରାଶି ଏବଂ କୁମ୍ଭ ରାଶି ମଧ୍ୟରେ କିଏ ସବୁଠୁ ଅଧିକ ଶକ୍ତିଶାଳୀ ଅଟନ୍ତି, ଏମାନଙ୍କ ମଧ୍ୟରୁ କିଏ ବହୁତ ଅଧିକ ଭାଗ୍ୟବାନ ହୋଇଥାନ୍ତି, ଏମାନଙ୍କ ମଧ୍ୟରୁ କିଏ ବହୁତ ଶୀଘ୍ର ଜୀବନରେ ଉନ୍ନତି କରିଥାନ୍ତି। ତ ଆପଣ ତୁଳା ରାଶି ହୋଇଥାନ୍ତୁ କି କୁମ୍ଭ ରାଶି ହୋଇଥାନ୍ତୁ, ଆଜିର ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ୍ ଅଛି। ସେଥିପାଇଁ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହା ପୂର୍ବରୁ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ହର ହର ମହାଦେବ ଅବଶ୍ୟ ଲେଖିଦିଅନ୍ତୁ। ତ ପ୍ରଥମେ ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ବନ୍ଧୁଗଣ, ତୁଳା ରାଶିରେ ତିନୋଟି ନକ୍ଷତ୍ର ରହିଥାଏ, ଯଥା ଚିତ୍ରା ତୁଳା, ସ୍ୱାତି ତୁଳା ଏବଂ ବିଶାଖା ତୁଳା। ଆପଣଙ୍କର ନାମର ପ୍ରଥମ ଅକ୍ଷର ର, ରା, ବି, ରେ, ଓ, ରଇ, ରଉ, ତ, ତୁ, ତେ ଏହି ଅକ୍ଷର ମଧ୍ୟରୁ ଗୋଟିଏ ହୋଇଥାଏ। ଏହି ରାଶିର ବ୍ୟକ୍ତିବିଶେଷମାନେ ସର୍ବଗୁଣ ସମ୍ପନ୍ନ ହୋଇଥାନ୍ତି। ସର୍ବଜନପ୍ରିୟ, ମଧୁରଭାଷୀ, ବହୁତ ପରିଶ୍ରମୀ, ବୁଦ୍ଧିମନ୍ତ, କୌଶଳୀ, କଳାବିଦ୍ୟା ଏବଂ ସଙ୍ଗୀତ ପ୍ରିୟ ହୋଇଥାନ୍ତି। ରାଜନୀତିଜ୍ଞ, ନ୍ୟାୟ ବିଚାରବନ୍ତ ଏବଂ ବହୁତ ଅଧିକ ଜ୍ଞାନୀ ହୋଇଥାନ୍ତି। ଧାର୍ମିକ ସ୍ୱଭାବର ହୋଇଥାନ୍ତି। ଭ୍ରମଣ ପ୍ରିୟ ହୋଇଥାନ୍ତି। ଆମିଷ ପ୍ରିୟ ହୋଇଥାନ୍ତି। ଜିଦଖୋର ସ୍ୱଭାବ, ଆଶାବାଦୀ, ସାହିତ୍ୟ ପ୍ରେମୀ, ମନୁଷ୍ୟ, ଦେବତା, ବ୍ରାହ୍ମଣ ଏବଂ ସାଧୁଜନଙ୍କର ପୂଜାରେ ତତ୍ପର ରହିଥାନ୍ତି। ଧର୍ମ, କର୍ମ ଏବଂ ଯଜ୍ଞ ଆଦିରେ ରୁଚି ରଖିଥାନ୍ତି। ବାଣିଜ୍ୟ କୁଶଳୀ, ବନ୍ଧୁବର୍ଗରେ ଉପକାରୀ ଏବଂ ନିଜର ଉନ୍ନତିରେ ବିକାଶ ପାଇଁ ସର୍ବଦା ଚେଷ୍ଟିତ ରହିଥାନ୍ତି। ନିଜ ଜୀବନରେ ସର୍ବଦା ଉନ୍ନତି କରିବା ପାଇଁ ସମସ୍ତ ପ୍ରକାର ପ୍ରୟାସ କରୁଥାନ୍ତି। ଏହି ରାଶି ରଜଗୁଣର ପ୍ରତୀକ ହୋଇଥାଏ। ଶୁକ୍ର ଗ୍ରହ ଏହି ରାଶିର ଅଧିପତି ହୋଇଥାନ୍ତି। ତ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିଥାଏ। ଆପଣ ପ୍ରାୟତଃ ସୁଦୃଶ ଚେହେରା ସମ୍ପନ୍ନ ବ୍ୟକ୍ତି। କ୍ଷୀଣକାୟ, ଦୀର୍ଘନାସା, ବିସ୍ତୃତ କପାଳ, ବଳିଷ୍ଠ ମାଂସପେଶୀ ଯୁକ୍ତ ହୋଇଥାନ୍ତି। ଆପଣ ତୀକ୍ଷ୍ଣ ମେଧା ସମ୍ପନ୍ନ ବ୍ୟକ୍ତି ଅଟନ୍ତି। ଆପଣଙ୍କର ଅନ୍ୟମାନଙ୍କ ଅପେକ୍ଷା ରୋଗ ପ୍ରତିରୋଧକ ଶକ୍ତି କମ୍ ଥିବାର ଜଣାଯାଇଥାଏ ଏବଂ ରୋଗ ଦୁର୍ବଳତା ଅନେକ ସମୟରେ ଦେଖାଯାଇଥାଏ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱଭାବ କିପରି ରହିଥାଏ। ଆପଣ ଜଣେ ନ୍ୟାୟପରାୟଣ ବ୍ୟକ୍ତି ଅଟନ୍ତି। ଅନ୍ୟାୟ ବିରୁଦ୍ଧରେ ଆପଣ ସର୍ବଦା ଲଢ଼ିଥାନ୍ତି। ଜଟିଳ ସମସ୍ୟାକୁ ଆପଣ ଧୈର୍ଯ୍ୟର ସହିତ ମୁକାବିଲା କରିଥାନ୍ତି। ଗୁରୁଜନ, ଦେବତା ଏବଂ ବ୍ରାହ୍ମଣମାନଙ୍କୁ ସମ୍ମାନ କରିଥାନ୍ତି। ସୁନ୍ଦର ସୁନ୍ଦର ପୋଷାକ ପିନ୍ଧିବା ପାଇଁ ଆପଣ ଆଗ୍ରହ ପ୍ରକାଶ କରିଥାନ୍ତି। ଆପଣ ଭ୍ରମଣ ପ୍ରିୟ ହୋଇଥାନ୍ତି। ଆପଣଙ୍କର ଉପସ୍ଥିତ ବୁଦ୍ଧି ବହୁତ ପ୍ରଖର ହୋଇଥାଏ। ନୂଆ ନୂଆ କଥାମାନ ଆପଣ ସର୍ବଦା ଚିନ୍ତା କରିଥାନ୍ତି। ଭାଇ ଓ ଭଉଣୀମାନେ ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ରଖିନଥାନ୍ତି। ସ୍ତ୍ରୀଙ୍କ ପ୍ରତି କିମ୍ବା ସ୍ୱାମୀଙ୍କ ପ୍ରତି ମାତ୍ରାଧିକ ଦୁର୍ବଳତା ଆପଣଙ୍କର ରହିଥାଏ। ଅନ୍ୟାୟ ସହିବା ଆପଣଙ୍କ ନିକଟରେ ଏକ ବିରାଟ ଅପରାଧ ଅଟେ। ବେଳେବେଳେ ଆପଣ ନିଶାସକ୍ତ ହୋଇ ନିଜକୁ ନିଜେ ହିଁ ନଷ୍ଟ କରିପାରନ୍ତି। ଆପଣ ଟିକେ କାମୁକ ସ୍ୱଭାବର ହୋଇଥାନ୍ତି। ଆପଣ ନିଶାସକ୍ତ ଥିବା ଅବସ୍ଥାରେ ଲୋକମାନେ ଆପଣଙ୍କୁ ଘୃଣା କରିଥାନ୍ତି। ସମାଜରେ ଏଥିପାଇଁ ଆପଣଙ୍କର ସମ୍ମାନ ହାନି ହୋଇଯାଇଥାଏ। ତ ଆପଣମାନଙ୍କୁ ସର୍ବଦା ନିଶାଠାରୁ ଦୂରେଇ ରହିବା ଉଚିତ। ପ୍ରେମିକ କିମ୍ବା ପ୍ରେମିକାଙ୍କ ଦ୍ୱାରା ଅପମାନିତ ହୋଇ ମାନସିକ ରୋଗର ଶିକାର ହେବାର ସମ୍ଭାବନା ରହିଥାଏ। ଲଭ୍ ଲାଇଫରେ ପ୍ରାୟତଃ ଏମାନେ ସଫଳତା ପାଇନଥାନ୍ତି। ତ ଏବେଠାରୁ ଆପଣ ସାବଧାନ ରୁହନ୍ତୁ, ନଚେତ୍ କିଛି ମାନସିକ ଚିନ୍ତାରେ ଆପଣ ଘେରି ହୋଇ ରହିପାରନ୍ତି। ଛୋଟ ଛୋଟ କଥାକୁ ଆପଣ ବଡ଼ କରି ଭାବି ବହୁତ ସମୟରେ ଦୁଶ୍ଚିନ୍ତାରେ ପଡ଼ିଯାଇଥାନ୍ତି ଏବଂ ଏହି ଦୁଶ୍ଚିନ୍ତାରୁ ଦୂରେଇ ରହିବା ପାଇଁ ଆପଣ ନିଶାସକ୍ତ ନ ହୋଇ କିଛି ସମୟ ଶୋଇଯାଆନ୍ତୁ, ତାହେଲେ ଆପଣ ଶାନ୍ତି ପାଇପାରିବେ। ଏମାନେ ବହୁତ ଯୁକ୍ତିବାଦୀ ଏବଂ ତର୍କବୀର ହୋଇଥାନ୍ତି। ପ୍ରତ୍ୟେକ କଥାରେ ଯୁକ୍ତି କରୁଥିବାରୁ ଏମାନଙ୍କର ଦାମ୍ପତ୍ୟ ଜୀବନରେ ସାମାନ୍ୟ ବ୍ୟାଘାତ ଦେଖାଦେଇଥାଏ। ଏମାନେ ଛୋଟିଆ ଛୋଟିଆ କଥାରେ ଯୁକ୍ତି କରି ବସନ୍ତି। ସୁନ୍ଦର ପୋଷାକ ପିନ୍ଧିବା ପାଇଁ ଏବଂ ଭ୍ରମଣ କରିବା ପାଇଁ ଏମାନେ ଭଲ ପାଇଥାନ୍ତି। ଲଭ୍ ଲାଇଫରେ ଏମାନେ ଧୋକା ଖାଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଜୀବନସାଥୀ କିପରି ହୋଇଥାନ୍ତି। ଏହି ରାଶିର ପୁରୁଷ ଏବଂ ନାରୀମାନେ ସାଧାରଣତଃ ପ୍ରଭୁତ୍ୱ ବିସ୍ତାର କରିବା ପାଇଁ ଚାହିଁଥାନ୍ତି। ନିଜର ଅହଙ୍କାର ଯୋଗୁଁ ଜୀବନସାଥୀଙ୍କ ମଧ୍ୟରେ ମନମାଳିନ୍ୟ ଘଟିଥାଏ। ଏତଦ୍ ବ୍ୟତୀତ ଯଦି ଉପଯୁକ୍ତ ଜୀବନସାଥୀ ମିଳିଯାଆନ୍ତି, ତାହେଲେ ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ସୁଖମୟ ହୋଇଯାଇଥାଏ। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କୁ, ମିଥୁନ ଏବଂ କୁମ୍ଭ ରାଶିର ଜାତକ ଥିବା ଲୋକମାନଙ୍କୁ ଆପଣମାନେ ଯଦି ବିବାହ କରନ୍ତି, ତାହେଲେ ଆପଣଙ୍କର ବୈବାହିକ ଜୀବନ ସୁଖପୂର୍ଣ୍ଣ ହୋଇଥାଏ। ଏହି ରାଶିର କେତେକ ପୁରୁଷ ତାଙ୍କର ଜୀବନସାଥୀଙ୍କ ଦ୍ୱାରା କଣ୍ଢେଇ ହୋଇ ରହିବାର ଦେଖାଯାଇଥାଏ। ଜୀବନସାଥୀଙ୍କର ଅନୁପସ୍ଥିତିକୁ ଆପଣ କେବେ ବି ସହିପାରନ୍ତି ନାହିଁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ପାରିବାରିକ ଜୀବନ କିପରି ହୋଇଥାଏ। ଦେବତା, ବ୍ରାହ୍ମଣ ଏବଂ ଗୁରୁଜନମାନଙ୍କ ପ୍ରତି ଭକ୍ତି, ସେବା ଓ ସମ୍ମାନ ପ୍ରଦର୍ଶନ କରିବାର ଦେଖାଯାଇଥାଏ। ଭଉଣୀମାନଙ୍କ ପ୍ରତି ଆପଣ ଯେତେ ବି ସ୍ନେହପରାୟଣ ହେଲେ ବି ଅନ୍ୟ କ୍ଷେତ୍ରରେ ସେମାନଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଆଦୃତ ହୋଇପାରିନଥାନ୍ତି। ଆପଣ ପ୍ରତ୍ୟେକ କଥା ଏବଂ କାର୍ଯ୍ୟରେ ନ୍ୟାୟକୁ ଖୋଜି ବୁଲିଥାନ୍ତି। ପରିବାରର ମତ ଗୋଟେ ପଟେ ଥିବାବେଳେ ଆପଣଙ୍କର ମତ ଅନ୍ୟପଟେ ଥାଏ। ନିଜର ଅହଂଭାବକୁ ପରିତ୍ୟାଗ କରି ବୁଝାମଣାରେ ଚାଲିଲେ ଆପଣଙ୍କର ପରିବାର ହସଖୁସିରେ ଚାଲିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବନ୍ଧୁତା କିପରି ରହିଥାଏ। ଆପଣ ସାଧାରଣତଃ ଅତି ଭଦ୍ର, ଶିଷ୍ଟ, ସୌଜନ୍ୟଶୀଳ ଏବଂ ବୁଦ୍ଧିମାନ ହୋଇଥାନ୍ତି। ଏହି ଗୁଣ ଯୋଗୁଁ ସମାଜରେ ଆପଣ ସର୍ବଦା ଆଦରଣୀୟ ହୋଇପାରନ୍ତି। ଏମାନେ ପରକୁ ଆପଣାର କରି ଚଳିବାରେ ଭଲ ପାଇଥାନ୍ତି। ଆପଣ ଅନ୍ୟ ନିକଟରେ ବନ୍ଧୁତା ପ୍ରଦାନ କରିପାରନ୍ତି, କିନ୍ତୁ ଗ୍ରହଣ କରିପାରନ୍ତି ନାହିଁ। ଏହି ରାଶିର ବ୍ୟକ୍ତିବିଶେଷ ବାସ୍ତବବାଦୀ ଏବଂ ପ୍ରତ୍ୟେକ କଥାରେ ଏବଂ କାମରେ ଭଲମନ୍ଦର ବିଚାର କରିଥାନ୍ତି। ବେଳେବେଳେ ଏମାନେ ଈର୍ଷାପରାୟଣ ମଧ୍ୟ ହୋଇପାରନ୍ତି। ଏମାନଙ୍କର ଆଚରଣରେ ଶତ୍ରୁପକ୍ଷ ନୀରବ ରହିଯାଆନ୍ତି। ଶତ୍ରୁମାନଙ୍କୁ କାବୁ କରିବାରେ ଏମାନେ ସିଦ୍ଧହସ୍ତ ହୋଇଥାନ୍ତି। ଏମାନେ କେବେ ବି କାହା ସହିତ ଶତ୍ରୁତା କରନ୍ତି ନାହିଁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କିଛି ଶୁଭ ଜିନିଷ ବିଷୟରେ। ଆପଣଙ୍କ ପାଇଁ ଶୁଭ ଦିନ ହେଉଛି ଶୁକ୍ରବାର, ବୁଧବାର ଓ ଶନିବାର। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 6 ଏବଂ ଶୁଭ ଧାତୁ ହେଉଛି ରୂପା। ଶ୍ରେଷ୍ଠ ରତ୍ନ ହେଉଛି ହୀରା। ଶୁଭ ରଙ୍ଗ ହେଉଛି ଧଳା, ନୀଳ ଓ ସବୁଜ ରଙ୍ଗ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ଅଟେ। ଆପଣଙ୍କର ଆରାଧ୍ୟ ଦେବତା ଭଗବାନ ବିଷ୍ଣୁ ଏବଂ ନୃସିଂହ ହୋଇଥାନ୍ତି ଏବଂ ଆରାଧ୍ୟ ଦେବୀ ମା ଲକ୍ଷ୍ମୀ ହୋଇଥାନ୍ତି। ତ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କୁ ମା ଲକ୍ଷ୍ମୀଙ୍କର କୃପା ସହଜରେ ହିଁ ପ୍ରାପ୍ତି ହୋଇଥାଏ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶି ତିନି ଭାଗରେ ବିଭକ୍ତ, ଯେପରି 23/11 ଧନିଷ୍ଠା ନକ୍ଷତ୍ର, 24/11 ଶତଭିଷା ନକ୍ଷତ୍ର, 25/11 ପୂର୍ବଭାଦ୍ର ନକ୍ଷତ୍ର। ତ ପ୍ରଥମେ ଜାଣିବା 23/11 ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି। ଏମାନେ ଦାନବଗଣ ଅଟନ୍ତି। ନାନା ପ୍ରକାରର ଦେବାଦେବୀଙ୍କ ପୂଜାରେ ଆଗ୍ରହୀ ହୋଇଥାନ୍ତି। 24/11 ଶତଭିଷା ନକ୍ଷତ୍ର କୁମ୍ଭ ରାଶି। ଏମାନେ ଦାନବଗଣ ଅଟନ୍ତି। ନାନାଦି ଦେବାଦେବୀ ପୂଜା କରିବାରେ ଆଗ୍ରହୀ ହୋଇଥାନ୍ତି। 25/11 ପୂର୍ବଭାଦ୍ର ନକ୍ଷତ୍ର କୁମ୍ଭ ରାଶି। ଏମାନେ ମାନବଗଣ ଅଟନ୍ତି। ରାଜସିକ ଭକ୍ତିରେ ଆଗ୍ରହୀ ହୋଇଥାନ୍ତି। ଦେବୀ ମନ୍ତ୍ର ଓମ୍ କ୍ଲିଂ ନମଃ। ଏମାନଙ୍କ ପାଇଁ ଶୁଭବାର ହୋଇଥାଏ ସୋମବାର, ମଙ୍ଗଳବାର, ଶୁକ୍ରବାର ଏବଂ ଶନିବାର। ଶୁଭ ସଂଖ୍ୟା ହେଉଛି 2, 3, 6 ଏବଂ 9। ଉତ୍ତମ ଫଳ ବୃଷ, ମିଥୁନ, କନ୍ୟା, ତୁଳା, ମକର ଏବଂ କୁମ୍ଭ ରାଶି। ଏହି ରାଶିମାନଙ୍କର ବ୍ୟକ୍ତି ଉତ୍ତମ ଫଳ ପ୍ରଦାନ କରିଥାନ୍ତି। ଶୁଭ ରଙ୍ଗ କଳା ରଙ୍ଗ, ବାଇଗଣୀ, ନୀଳ ଏବଂ ସବୁଜ। ଶୁଭ ଦିଗ ପଶ୍ଚିମ ଦିଗ। ଘାତବାର ଗୁରୁବାର। ଶୁଭ ଅଙ୍କ 3, 6 ଏବଂ 9। ଶନିଗ୍ରହ ଶାନ୍ତି ପାଇଁ ଲୁହା ସୀସା ଶନିବାର ଦିନ ପୂଜା କରି ପିନ୍ଧିବା ଦ୍ୱାରା ଏବଂ ହନୁମାନଜୀଙ୍କର ପୂଜା ଅର୍ଚ୍ଚନା କରିବା ଦ୍ୱାରା, ତାହା ସହିତ ପ୍ରଦୋଷ ବ୍ରତ ପାଳନ କଲେ ଗ୍ରହ ଶାନ୍ତି ହୋଇଥାଏ। କୁମ୍ଭରାଶି ବ୍ୟକ୍ତିଙ୍କ ସ୍ୱାମୀ ଗ୍ରହ ଶନିଦେବ ଅଟନ୍ତି। ସେଥିପାଇଁ ଶନି ମନ୍ଦିର ଯିବା ଏବଂ ହନୁମାନଜୀଙ୍କର ପୂଜା କରିବା ଦ୍ୱାରା ଶନିଦେବ ପ୍ରସନ୍ନ ହୋଇଥାନ୍ତି। ତେବେ ଏବେ ଆସନ୍ତୁ ଜାଣିବା କୁମ୍ଭରାଶିର ବ୍ୟକ୍ତିଙ୍କ ଗୁଣ ଏବଂ ସ୍ୱଭାବ ବିଷୟରେ। ଏମାନେ ଶାନ୍ତ, ଗମ୍ଭୀର, ଚିନ୍ତାଶୀଳ, ସହାନୁଭୂତିଶୀଳ, ବୁଦ୍ଧିମତୀ, କଳାପ୍ରେମୀ ଏବଂ ଏମାନେ ଅଳ୍ପ ଶୋଇଥାନ୍ତି। ଅବିଶ୍ୱାସୀ, କପଟି, ଏକଜିଦିଆ। ଜୀବନର ଶେଷ ଆଡ଼କୁ ଆଧ୍ୟାତ୍ମିକ କ୍ଷେତ୍ରରେ ଆଗ୍ରହୀ, ରାଜନୀତି ପ୍ରତି ଆଗ୍ରହୀ, ଏମାନଙ୍କର ଜୀବନରେ କିଛି ଏପରି ରୋଗର ସାମ୍ନା କରିବାକୁ ପଡ଼ିଥାଏ, ଯେପରି ଜଙ୍ଘ ରୋଗ, ଦାନ୍ତ ରୋଗ, ରକ୍ତଚାପ, ପେଟ ରୋଗ, ଚର୍ମ ରୋଗ, ମ୍ୟାଲେରିଆ ଜ୍ୱର, ହାତରେ ଆଘାତ ଲାଗିବା ଏବଂ ବାତ ରୋଗ। ଏବେ ଆସନ୍ତୁ ଜାଣିବା ଏମାନଙ୍କର ଜୀବିକା ବିଷୟରେ। ଡାକ୍ତର, ଇଞ୍ଜିନିୟର, ଶିକ୍ଷକ, ବୈଜ୍ଞାନିକ, କବି, ଯନ୍ତ୍ରପାତି ବ୍ୟବସାୟ, ସିମେଣ୍ଟ ଏବଂ ଖଣିଜ ପଦାର୍ଥ ବ୍ୟବସାୟରେ ଏମାନଙ୍କୁ ଶୁଭଫଳ ପ୍ରାପ୍ତ ହୋଇଥାଏ। ଜୀବନରେ ବିଶ୍ରାମ ଆଦୌ ମିଳେ ନାହିଁ। କେତେକ ବନ୍ଧୁଙ୍କ ସହଯୋଗ ଆପଣଙ୍କୁ ସର୍ବଦା ସହାୟକ ହୋଇଥାଏ। କିଛି ବନ୍ଧୁ ହଠାତ୍ କିଛି ସମସ୍ୟା ସୃଷ୍ଟି କରିଥାନ୍ତି। ଛାତ୍ରଛାତ୍ରୀମାନେ ପଠନପ୍ରିୟ ହୋଇଥାନ୍ତି। ପାଠପଢ଼ା କ୍ଷେତ୍ରରେ ଭଲ ରେଜଲ୍ଟ ଆଣିଥାନ୍ତି। ଦାନ ପୁଣ୍ୟ କ୍ଷେତ୍ରରେ, ଧର୍ମ କାର୍ଯ୍ୟରେ, ଯଜ୍ଞ ଏବଂ ପୂଜାପାଠ ଆଦି କାର୍ଯ୍ୟରେ ଆଗ୍ରହୀ ହୋଇଥାନ୍ତି। ଚଞ୍ଚଳ ପ୍ରକୃତି, ବୁଦ୍ଧିମାନ, ଉତ୍ତମ ବ୍ୟବହାର ସମସ୍ତଙ୍କୁ ଆକୃଷ୍ଟ କରିଥାଏ। ପଶୁପାଳନରେ ଆଗ୍ରହୀ ହୋଇଥାନ୍ତି। କୌଣସି ରୋଗ ପାଇଁ ଥରେ କିମ୍ବା ଦୁଇଥର ଅପରେସନର ଯୋଗ ରହୁଅଛି। ଆପଣ ଲେଖକ, ହସ୍ତକଳା, ନୃତ୍ୟ ଏବଂ ଗୀତ କ୍ଷେତ୍ରରେ ସମ୍ମାନ ଅର୍ଜନ କରିବେ। ଦେବୀ ଶକ୍ତିଙ୍କର ଆଶୀର୍ବାଦ ହେତୁ ଜୀବନରେ କେବେ ବି ସେତେଟା ଅଭାବ ଅସୁବିଧା ରହିବ ନାହିଁ। ଅପମାନିତ ଏବଂ ଅପଦସ୍ଥ ହେବେ ନାହିଁ। ସମାଜରେ ପ୍ରତିଷ୍ଠା ଲାଭ କରିବେ। ଆୟ ଅନୁଯାୟୀ ଖର୍ଚ୍ଚି ସ୍ୱଭାବର ରହିବେ। ମିଛ କହିବା, ଠକିବା, ପରଧନର ଯୋଗ ନାହିଁ। ଏମାନଙ୍କୁ ଧଳା ଏବଂ ନୀଳ ରଙ୍ଗ ପ୍ରିୟ ହୋଇଥାଏ। ନିଜର ବଚନକୁ ସର୍ବଦା ରକ୍ଷା କରିବା ପାଇଁ ତତ୍ପର ରହିଥାନ୍ତି। କାହାକୁ କଥା ଦେଇ କଥା ଭାଙ୍ଗିବା ଏମାନଙ୍କୁ ପସନ୍ଦ ହୋଇନଥାଏ। ଶୁଭ ବାର ଶନିବାର, ଅଗଷ୍ଟ ମାସର 5, 10 ଏବଂ 13 ତାରିଖ ଏବଂ ମଙ୍ଗଳବାରରେ ଜନ୍ମ ହୋଇଥିଲେ ଏହା ଘାତବାର ହୋଇଥାଏ। ଜନ୍ମରୁ 22 ବର୍ଷ ପର୍ଯ୍ୟନ୍ତ ଭଲମନ୍ଦ ଲାଗି ରହିଥାଏ। ଜ୍ଞାନ ଅର୍ଜନ, ଜମିବାଡ଼ିକୁ ନେଇ ସମସ୍ୟା ଦେଖାଦେଇପାରେ। ପାରିବାରିକ ସମସ୍ୟା ଦେଖାଦେବା, ଅଯଥା ଖର୍ଚ୍ଚ ପ୍ରତି ଆଗ୍ରହୀ, ଠିକ୍ ସମୟରେ ଉପଦେଶ ଆପଣଙ୍କୁ ପିତା ପରି ଲାଗିଥାଏ। 22ରୁ 42 ବର୍ଷ ମଧ୍ୟରେ ଜମିବାଡ଼ି କ୍ରୟ, ସନ୍ତାନ ଭୋଗ, ବାଣିଜ୍ୟରେ ଉନ୍ନତି, ମାନ ପ୍ରତିଷ୍ଠା, ମନ ମୁତାବକ ଚାକିରି ଶନିଦେବଙ୍କ କୃପାରୁ ପ୍ରାପ୍ତ ହୋଇଥାଏ। 40 ବର୍ଷରୁ 44 ବର୍ଷ ମଧ୍ୟରେ କିଛି ଶାରୀରିକ ଆଘାତ ଲାଗିପାରେ। କାନ୍ଧ ଏବଂ ଅଣ୍ଟାରେ କୌଣସି ସମସ୍ୟା ଦେଖାଦେଇପାରେ। ଏହି ସମୟରେ ପରିବାର ତରଫରୁ କୌଣସି ଅତି ଦୁଃଖଦ ଖବର ଆପଣଙ୍କ ପାଇଁ କଷ୍ଟକର ରହିବ। 45 ବର୍ଷ ଠାରୁ 68 ବର୍ଷ ପର୍ଯ୍ୟନ୍ତ ମନ ଅନୁଯାୟୀ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶିର ବ୍ୟକ୍ତି ଆପଣ ଗୋରା ଲୋକଙ୍କୁ ପସନ୍ଦ କରିଥାନ୍ତି। ଏମାନଙ୍କ ସହିତ ହିଁ ବନ୍ଧୁତା କରିବା ପସନ୍ଦ କରିଥାନ୍ତି। 62 ବର୍ଷ ଠାରୁ 82 ବର୍ଷ ମଧ୍ୟରେ ଅସାଧ୍ୟ ରୋଗ ଆକ୍ରାନ୍ତ କରିଥାଏ। 80 ଏବଂ 82 ବର୍ଷ ସମୟରେ ଅଧିକ ଶାରୀରିକ କଷ୍ଟ ଭୋଗ କରିବାକୁ ପଡ଼ିଥାଏ। 21 ଜାନୁଆରୀରୁ 10 ଫେବୃଆରୀ ମଧ୍ୟରେ ଜନ୍ମ ହୋଇଥିଲେ ଜ୍ଞାନୀ, ବିଦ୍ୟାବନ୍ତ, ଚତୁର ଏବଂ ଭାଗ୍ୟଶାଳୀ ହୋଇଥାନ୍ତି। ଜୀବନରେ ଉନ୍ନତି ପାଇଁ ଜୀବନସାଥୀଙ୍କର ପରାମର୍ଶ ଆପଣଙ୍କ ପାଇଁ ଲାଭକାରୀ ହୋଇଥାଏ। କୁସଙ୍ଗ ଦୃଷ୍ଟିରୁ ବୃଷ, କନ୍ୟା ଏବଂ ମକର ରାଶିର ବ୍ୟକ୍ତି ଅଶୁଭ ଅଟନ୍ତି। ଆପଣଙ୍କ ପାଇଁ ଅଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ। 42 ବର୍ଷ ଠାରୁ ଜୀବନରେ ଅଧିକ ସୁଖର ଆଗମନ ହୋଇଥାଏ ଏବଂ ଶୁଭ କାର୍ଯ୍ୟମାନ ଘଟିଥାଏ। ତେବେ ବନ୍ଧୁଗଣ, ଏହା ତ ଥିଲା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିଛି ମହତ୍ତ୍ୱପୂର୍ଣ୍ଣ କଥା। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ।